ଜାତୀୟ କ୍ରୀଡ଼ା ଦିବସ ଦଶଧାଡ଼ି ଓଡ଼ିଆ ରଚନା ଜାତୀୟ କ୍ରୀଡ଼ା ଦିବସ ପ୍ରତିବର୍ଷ ଅଗଷ୍ଟ ମାସ ଅଣତିରିଶ ତାରିଖରେ ପାଳନ କରାଯାଏ ଭାରତୀୟ ହକି ଖେଳାଳି ମେଜର ଧ୍ୟାନଚାନ୍ଦ ସିଂଙ୍କ ଜନ୍ମଦିନରେ ଭାରତରେ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଏ ମେଜର ଧ୍ୟାନଚାନ୍ଦ ସିଂ ଭାରତର ହକି ୱିଜାର୍ଡ଼ ଭାବରେ ପରିଚିତ ଜାତୀୟ କ୍ରୀଡ଼ା ଦିବସ ଅବସରରେ ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ବିଭିନ୍ନ କ୍ରୀଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ ଭାରତର ରାଷ୍ଟ୍ରପତି ଜାତୀୟ କ୍ରୀଡ଼ା ଦିବସ ଅବସରରେ କ୍ଷେତ୍ରର ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରନ୍ତି ଅଗଷ୍ଟ ଅଣତିରିଶରେ ଦିଆଯାଇଥିବା ବିଭିନ୍ନ କ୍ରୀଡ଼ା ପୁରସ୍କାର ହେଉଛି ଅର୍ଜୁନ ପୁରସ୍କାର ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ଏବଂ ଦ୍ରୋଣାଚାର୍ଯ୍ୟ ପୁରସ୍କାର ଭଳି ଅନେକ ପୁରସ୍କାର ଦିଆଯାଏ ଭାରତର ଲୋକମାନେ ଅତ୍ୟନ୍ତ କ୍ରୀଡ଼ା ସଚେତନ ଅଟନ୍ତି କ୍ରିକେଟ୍ ହକି ଫୁଟବଲ ଭଳି ଅନେକ ଖେଳ ପ୍ରତି ଆଗ୍ରହୀ ଅଟନ୍ତି ଭାରତର ଅନେକ ବିଦ୍ୟାଳୟରେ ଜାତୀୟ କ୍ରୀଡ଼ା ଦିବସକୁ ବାର୍ଷିକ ବିଦ୍ୟାଳୟ କ୍ରୀଡ଼ା ଦିବସ ଭାବରେ ପାଳନ କରନ୍ତି ଉପଯୁକ୍ତ ନୀତି ଏବଂ ଆଇନ ପ୍ରଣୟନ ହେବା ସହିତ ଭାରତର କ୍ରୀଡ଼ା କ୍ଷେତ୍ରରେ ବିଶ୍ୱର ଏକ ନମ୍ବର ଦେଶ ହେବାର ସାମର୍ଥ୍ୟ ଅଛି ଏହା କେବଳ ସାମାଜିକ ଏବଂ ସ୍ୱାସ୍ଥ୍ୟ ସୁବିଧା ନୁହେଁ ବରଂ ଦେଶ ପାଇଁ ଆର୍ଥିକ ଲାଭ ମଧ୍ୟ ହୋଇଥାଏ ମେଜର ଧ୍ୟାନଚାନ୍ଦ ସିଂ ଦେଶର ତୃତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମଭୂଷଣ ପାଇଛନ୍ତି